ମାଙ୍କର ଯୋଉ ପୁନଃ ପ୍ରତିଷ୍ଠା ପାଇଁ ଦେଖୁଥିବେ ଇଏ ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ଇଏ ଆରମ୍ଭ ହେଇଗଲାଣି ମାଙ୍କର ସୂର୍ଯ୍ୟ ପୂଜା, ଯୋଉ ପୂଜା ପରେ ହୋମ ଯଜ୍ଞ ଇତ୍ୟାଦି କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ତାପରେ ଯୋଉ ଷୋଳ ଯୋଉ ରହିଛି 108 ଗରାରେ ମା ସ୍ନାନ କରିବେ ଏବଂ ଏମିତି ଅନେକ ନୀତିକାନ୍ତି ରହିଛି। କିନ୍ତୁ ତା ପୂର୍ବରୁ ଆମେ ସ୍ଥାନୀୟ ବାସିନ୍ଦାମାନେ ଯୋଉମାନେ ଯୋଉ ଭାବାବେଗ ସହିତ ଯାହାଙ୍କର ଜଡ଼ିତ ଥିଲା ତାଙ୍କ ପ୍ରତିକ୍ରିୟା ରଖିବା। ମା ଆପଣଙ୍କ ମନ୍ଦିରକୁ ପୁନର୍ବାର ମା କୋଟରାଙ୍କୀଙ୍କ ମୂର୍ତ୍ତି ଫେରି ଆସିଲେ, ଇଏ କେତେ ଖୁସି ଲାଗେ, ଆନନ୍ଦ କେତେ ଖୁସି। ଆମ ମା ଫେରିବେ ବୋଲି ଆମେ ଜାଣିନଥିଲୁ, କିନ୍ତୁ ବିଶ୍ୱାସ କରିଥିଲୁ ଯେ ଆମ ମା ଆମ ପାଖକୁ ଆସିବେ। ଆମ ମା ନଥିଲେ ଆମକୁ ସବୁବେଳେ ଦୁଃଖ ଲାଗୁଥିଲା, ଆଉ ଯେତେବେଳେ ଆମେ ଶୁଣିଲୁ ଟିଭିରୁ ଶୁଣିଲୁ ଆମର ଆଉ ଧୈର୍ଯ୍ୟ ରହିଲାନି। ଆମ ମା କେମିତି ଆମ ପାଖକୁ ଆସିବେ, ତାଙ୍କର ଆମେ ପୁଅ ବୋଉ ନାତି ନାତୁଣୀ, ଆମର ପୂଜକ ସିଏ ଆମ ପୂଜକ। ମାଆଙ୍କୁ ଆମର ସବୁବେଳେ ପୂଜା ନକଲେ ଆମର ଆନନ୍ଦ ନାହିଁ, ମନରେ ଦୁଃଖ ଥିଲା। ଆମେ ସବୁବେଳେ ମାଆଙ୍କୁ ଡାକୁ ସବୁବେଳେ। ଯେତେବେଳେ ମାଆ ପଳେଇଗଲେ ମୋତେ ସ୍ୱପ୍ନରେ ଦେଖିଲି ଘର ଚାରିକଡ଼ ଯାକ ଖାଲି ବୁଲିଗଲେ, ଚାରିକଣକୁ କହିଲେ ମାଆ ମୋତେ ନଙ୍ଗୁଳା କରିକି ନେଇଗଲେ, ଆଉ କେଉଁଠୁ ମୁଁ ଆସିବି ଏମିତି କହିଲେ। ଯେତେ କାନ୍ଦି ବୋବୋଇକି ଆମେ ରହିଲୁ, ଆଉ କ'ଣ କରିବୁ। ମାଆଙ୍କୁ ଆମେ ଯେତେବେଳେ ଶୁଣିଲୁ ମାଆଙ୍କୁ ଆମେ ଆସିଛନ୍ତି ବୋଲିକି ଦିଲ୍ଲୀରୁ, ଆମ ମନ ଖାଲି କୁଣ୍ଢେ ମୋଟେ ହେଇଗଲା। ଆମେ କହିଲୁ ପ୍ରଭୁ କେମିତି ମାଆଙ୍କୁ ଆଣ। ସେ କ'ଣ ଧର୍ମେନ୍ଦ୍ର ବାବୁଙ୍କୁ ଧନ୍ୟ ଧନ୍ୟ ଶୁଭେଚ୍ଛା, ଧନ୍ୟ ଧନ୍ୟ ଆଶୀର୍ବାଦ। ସିଏ ତାଙ୍କୁ ବହୁତ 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 ତାଙ୍କୁ ଆନନ୍ଦ। ତାଙ୍କୁ ଯେତେବେଳେ ଆମେ ତାଙ୍କଠୁ ଶୁଣିଲୁ ଆମ ମନ ଆଉ କେଉଁଠି ଲାଗିଲାନି, କେମିତି ଆମ ମାଆ ଆସିବେ ବୋଲି। କାଲି ବର୍ଚଣା ଯାକେ ଆମେ ସମସ୍ତେ ଯାଇଛୁ, ମାଆ ଛୁଆ ସମସ୍ତେ, ବାପ ନାତି ଜେଜେ ମାନେ ସମସ୍ତେ, କେମିତି ଆମ ମା ଘରକୁ ଆସିବେ। ସିଏ ଆମର ମା, ଯେତେ ହେଲେ ଆମେ ଯେତେ ଦୁଃଖରେ ଆମେ ତାଙ୍କୁ ଡାକିବୁ ସେ ଆମ ପାଖରେ ଆସିକି ପହଞ୍ଚିବେ। ମୋର ପୁଅଟିଏ ହେଲା ଯେତେବେଳେ ମୋ ପାଖକୁ ମୋ ବାପ ଘରକୁ ଚାଲିଗଲେ, କହିଲେ ମାଆ ମୁଁ ଅଛି ତୁ ବ୍ୟସ୍ତ ହଉନା। ମୁଁ ସେଇଠୁ ଜାଣିଛି ଯେ ମୋ ମା ମୋ ପାଖେ ପାଖେ ଅଛନ୍ତି। ଆମର ପୂଜକ ଆମର ସବୁବେଳେ ପାଳି ହେଉଛି, ଆମେ ସବୁବେଳେ ତାଙ୍କ ପାଖରେ ଆମେ ସବୁବେଳେ ରହିଲୁ ତାଙ୍କ ପୁଅ ନାତି ଭଳିଆ। ଆଉ ଆମର କିଛି ଦରକାର ନାହିଁ, ଆମ ମାଆ ପାଖକୁ ଆସିଲେ ଆମର ବହୁତ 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 ଆନନ୍ଦ। ଆମ ଗାଁ ସବୁ ସାରା ଓଡ଼ିଶା ଏଠି 5 ଖଣ୍ଡ ମଇଦା ଯାକେ ସମସ୍ତେ ଆନନ୍ଦ। କାଲି କେମିତି ଆଣିବୁ ବୋଲିକିରି ସମସ୍ତେ ଯାଇକିରି ସେଠି ବୋକ ଉପାସରେ 2ଟା ବେଳେ ଯାକେ ସମସ୍ତେ ଚାହିଁକିରି ବସିଲୁ। ପଞ୍ଚାୟତ ଅଫିସରୁ ବିଭାନରେ ଆଣିକି ଆସିଲୁ, ମାଆଙ୍କୁ ଘରେ ଛାଡ଼ିଲୁ, ସେଇଟା ଆମର ବଡ଼ ଆନନ୍ଦ। କମଳାକାନ୍ତ ଇଏ ଶୁଣୁଥିଲେ, ଇଏ ପୂଜା ଦେଖୁଥିବେ, ଇଏ ହେଉଛି ସୂର୍ଯ୍ୟ ପୂଜା ବିଧି ଯାହା ଆରମ୍ଭ ହେଇଯାଇଛି ଏବଂ ଇଏ ହେଉଛି ମାଆଙ୍କର ଯେଉଁ ପ୍ରଥମ ପୂଜା ଯେତେବେଳେ ସୂର୍ଯ୍ୟ ପୂଜା ଆରମ୍ଭ ହେବ ତାପରେ ବିଭିନ୍ନ ଯେଉଁ ରହିଛି ପୂଜାର ବିଧି ରହିଛି ତାକୁ ମଧ୍ୟ କରାଯିବ। କାରଣ ଯେଉଁ ଆଜି ରହିଛି ମା ମନ୍ଦିରର ଯେଉଁ ରହିଛନ୍ତି ମାଆଙ୍କର ଯେଉଁ ରହିଛି ଆସ୍ଥାନ ସେଇଠି ମା ଆଜି ବସିବେ ଏବଂ ସେଉଠୁ ଆଜିଠାରୁ ପୁନର୍ବାର ମାଆଙ୍କୁ ପୂଜାର୍ଚ୍ଚନା କରାଯିବ। କାରଣ ଦୀର୍ଘ 2 ବର୍ଷ 7 ମାସର ବ୍ୟବଧାନ ପରେ ଯେତେବେଳେ ମା କୋଟରାକ୍ଷୀ ଦେବୀ ଫେରୁଛନ୍ତି, ନିଜ ଆସ୍ଥାନକୁ ଫେରୁଛନ୍ତି, ଇଏ ହେଉଛି ସବୁଠୁ ବଡ଼ କଥା। ଏବଂ ଆଉ ଗୋଟିଏ କଥା ଯାହା ଆମେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ରଖୁଥିଲୁ ଯେ ସେମାନଙ୍କ କହିବା କଥା, ଯେତେବେଳେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ଯେତେବେଳେ ସେମାନେ ପ୍ରଚେଷ୍ଟା କରୁଥିଲେ, ସେମାନଙ୍କ ଖବର ଯେତେବେଳେ ଗଣମାଧ୍ୟମରେ ଜାଣିବାକୁ ପାଇଥିଲେ ସେ ସମୟରୁ ସେମାନେ ମଧ୍ୟ ଗୋଟେ ପ୍ରକାର ଭାବରେ ଭାବ ବିହୁଳିତ ହୋଇପାରିଥିଲେ ଯେ ମାଆଙ୍କ ମୂର୍ତ୍ତି କେବେ ଗାଁକୁ ଫେରିବ। ଏବଂ ଯେତେବେଳେ ଓଡ଼ିଶା ପୋଲିସକୁ କଷ୍ଟମ ଡିପାର୍ଟମେଣ୍ଟ ହସ୍ତାନ୍ତର କରିଥିଲା ଏବଂ ତାହା ମଧ୍ୟ ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ ସମୟରେ ଉପସ୍ଥିତ ଥିଲେ ଯେଉଁ ସାମ୍ବାଦିକ ସମ୍ମିଳନୀରେ, ସେତେବେଳେ ମଧ୍ୟ ଥିଲା ପରେ ନିଜକୁ ସମ୍ଭାଳି ପାରିନଥିଲେ। ଅନେକ ଲୋକଙ୍କ କହିବା କଥା ଯେ ଆମେ ସେଠିକି ଅନେଇ ବସିଥିଲୁ କେବେ ମାଆ ଫେରିବେ, ଏବଂ ତାହା ମଧ୍ୟ କେଉଁଠି ନା କେଉଁଠି ସତ୍ୟରେ ତାହା ମଧ୍ୟ ଗତକାଲି ଯେତେବେଳେ ମା କୋଟରାକ୍ଷୀ ଦେବୀଙ୍କ ମୂର୍ତ୍ତି ଗାଁକୁ ଆସିଥିଲା ଆପଣ ଦେଖୁଥିବେ ଦେଖିଥିବେ ମଧ୍ୟ ବିରାଟ ପଟୁଆରରେ ନିହାତି ଭାବରେ। ବହୁତ ଧନ୍ୟବାଦ ପରମେଶ୍ୱର ବେରୁଆ ରହିଥିଲେ ଦର୍ପଣଗଡ଼ରୁ, ସିଧାସଳଖ ଅପଡେଟ୍ ଦେଉଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।